ହାଏ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଟମାଟୋ ଖାଇବାର କିଛି ବିଶେଷ ଉପକାରିତା। ଟମାଟୋ ଏକ ଫଳ ଏବଂ ପରିବା ମଧ୍ୟ। ଟମାଟୋର ସାଇଣ୍ଟିଫିକ୍ ନେମ୍ ହେଉଛି ସୋଲୋନିୟମ୍ ଲିଓପର୍ସିୟମ୍। ଏହା ପ୍ରଥମେ ପଶ୍ଚିମ ଦକ୍ଷିଣ ଆମେରିକାରେ ଚାଷ କରାଯାଇଥିଲା। ତାପରେ ଧୀରେ ଧୀରେ ସାରା ବିଶ୍ୱରେ ଏହାର ଚାହିଦା ବଢ଼ିଗଲା। ଏପରିକି ଏବେ ପ୍ରାୟତଃ ସମସ୍ତ ଦେଶରେ ଏହା ଉପଲବ୍ଧ ହେଉଛି। କ'ଣ ଆପଣ ଜାଣନ୍ତି, ଟମାଟୋ ଏକ ଶରୀର ପକ୍ଷେ କେତେ ହିତକର? ଏଥିରେ ଅକ୍ଜାଲିକ୍ ଏସିଡ୍ ଥିବାରୁ ଏହା ଖଟା ଲାଗେ। ପ୍ରଚୁର ପରିମାଣରେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ପ୍ରାୟ 100 ଗ୍ରାମ ଟମାଟୋରୁ 17.69 କ୍ୟାଲୋରି ଶକ୍ତି ମିଳିଥାଏ। ଆପଣମାନେ ଶୁଣିଥିବେ ଗୋଟିଏ କଥା ନା, ପ୍ରତିରୋଧ ହେଉଛି ଆରୋଗ୍ୟ ଠାରୁ ଶ୍ରେଷ୍ଠ। ସେଇଥିପାଇଁ ଟମାଟୋ ବହୁତ ପ୍ରକାର ରୋଗକୁ ଆମଠାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଏପରିକି ସେ କ୍ୟାନ୍ସର ପରି ଦୁର୍ଭେଦ୍ୟ ରୋଗ ସହ ମଧ୍ୟ ଲଢ଼ିବା ପାଇଁ ସକ୍ଷମ ହୋଇଥାଏ। ଟମାଟୋ ଆଖି ଆରୋଗ୍ୟତା, ପେଟ ରୋଗ ଦୂର କରେ, ବିପି ମଧ୍ୟ କମ୍ କରିଥାଏ, ଡାଇବେଟିସ୍ ମଧ୍ୟ କମ୍ କରେ, ଚର୍ମ ରୋଗ ଦୂର କରେ, ମୂତ୍ରସାରଣୀ ଇନଫେକ୍ସନ୍ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଏହା ହଜମ ଶକ୍ତି ବଢ଼ାଇଥାଏ, ରକ୍ତ ସଞ୍ଚାଳନ ଠିକ୍ କରେ, କୋଲେଷ୍ଟ୍ରଲ୍ ଲେଭଲ୍ ମଧ୍ୟ କମ୍ କରିଥାଏ। ସୋ ଫ୍ରେଣ୍ଡସ୍, ଟମାଟୋ ଖାଇବା କେବେ କମ୍ କରନ୍ତୁ ନାହିଁ। Best of luck.